ଆଜ୍ଞାମାନେ ଶୁଣନ୍ତୁ ସମସ୍ତେ ମନ ଧ୍ୟାନ ଦେଇକି ଶୁଣନ୍ତୁ। ପ୍ରଥମେ ମୁଁ ମାଙ୍କ ଭଜନ ଗାଇବି, ତାପରେ ଏଠି ହବ ଘୋଡ଼ା ନାଚ ହବ। ପଇଲ ଭିତରେ ପାଣି ଧନୀ, ପଇଲ ଭିତରେ ପାଣି। ଆପଣ ତ ଜାଣିଲେ ଏଇଟା ହେଉଛି ଆପଣ ଜନ୍ମଗତ ବୃତ୍ତି। ବାବୁ ଶୁଣାବ ବଡ଼ ବାବୁ, ଆସ ବାବୁ, କେଡ଼େ ସୁନ୍ଦର ମଣିଷ, କେତେ ମିଠା ମିଠା କଥା। ତାଙ୍କର ପ୍ରତ୍ୟେକ କଥା ଶୁଣିଲେ ମଣିଷ 100 ବର୍ଷ ବଞ୍ଚିବ। ଆଉ ତମେ ଛି ଛି ଛି, ତମ କଥା ଯିଏ ଶୁଣିବ ନା ସିଏ ଏଠି ଶହିବ ବାବୁ। ଚାକିରି ଏମିତି ଖେଳିଟା ଲାଗିଲା ଖାଇଯିବ। ଶୁଣ ବାବୁ, ରାତି ପାଇଲେ ରାମଚନ୍ଦ୍ର ଅଯୋଧ୍ୟାର ରଜା ହେବେ। ପଛୁଆ କରି ବୁଲବା ତାଙ୍କର ସବୁ ପ୍ରଜା, ସିଏ ଆମର ଯଦି ଠାକୁର, ତାଙ୍କୁ ଏଠୁ କୋଟି କୋଟି ଜୁହାର। ସଂଯୋଗରେ କଥା ବୁଝିଲୁ? ଏଇଠି ମା, ଏଇଠି ସହିଯିବ। ଏଇଠି ହବନି, ଶୁଣ ସହି ହବନି। ତମ ଝିଅ ବି ଛାଡ଼ା ଅଛି। ନିଜ ଝାଡ଼ା ତ ବନ୍ଧେଇବ, ମତେ ପୁଣି କହୁଛ। ଆଉ ଛୁଆଣି ଛୁଆ ହେଇଯିବ।